ସମସ୍ତଙ୍କୁ ଧମକ ଦେବା ଯୋଗୁଁ କେହି ସଭାକୁ ଆସିଲେ ବାଳକର ସବୁ ସଠିକ ଆଦାୟ କଲେ ଗାନ୍ଧିଜୀ ରାତିରେ ଗୋଟା ବର୍ଷ ନିଶ୍ଚୟ ଧରିଲେ କିନ୍ତୁ ସେ ଯେଉଁ ଲୋକମାନଙ୍କୁ ନେଇ ଗାନ୍ଧିଜୀଙ୍କ ସହ ଦେଖା କଲେ ସେଥିରେ ଉଚ୍ଚ ଜାତିର ଲୋକମାନେ ବହୁତ ରାଗିଛନ୍ତି ପରେ ସେ ଅସୁବିଧାରେ ପଡ଼ିପାରନ୍ତି ତାକୁ ଟିକେ ସାବଧାନ ରହିବା ପାଇଁ କହିବେ ନା ସେଥିପାଇଁ ତାଙ୍କର ଆଦୌ କଲେ ମୁଁ ଚାହୁଁଛି ଗାନ୍ଧିଜୀଙ୍କର ଭଦ୍ର ମତ ସଫଳ ଆଚ୍ଛା ବାଲେଶ୍ୱର ମତ କେମିତି ମତ ଗାନ୍ଧିଜୀ 14 ତାରିଖ ସକାଳେ ବାଲେଶ୍ୱର ତାଙ୍କୁ ମୁକୁନ୍ଦ ପ୍ରସାଦ ଦାସଙ୍କ ଘରେ ଅତିଥି କଲେ ସେଠି ସିଏ ମାର୍ଟିନ୍ସ ପରେ ଆଲେକ୍ଜାଣ୍ଡର ରେଭରେଣ୍ଡ ଡକ୍ଟର ପହଞ୍ଚି ସାରିଥିଲେ ସେଦିନ ସେ ଗାଡ଼ି ସଭା ଆଉ ସାଧାରଣ ସଭାରେ ଭାଷଣ ଦେଇଥିଲେ ତା ପରଦିନ ଭଦ୍ରକ ଯିବା କିନ୍ତୁ ବ୍ଲଡ ପ୍ରେସର ବଢ଼ିଥିବାକୁ ଭଦ୍ରକ ଯାଇଥିଲେ କାଟା କାମ କରନ୍ତୁ ତେବେ ମୁଁ ଚାଲନ୍ତୁ ଆପଣ ବ୍ୟସ୍ତ ତାଙ୍କ ପାଇଁ ଏପଟେ ମୋଟର ଗାଡ଼ିର ବ୍ୟବସ୍ଥା କଲେ ଭଲ ବେଶ ଭଲ ହେଲା ଆଚ୍ଛା ଆମର ଗାନ୍ଧିଜୀଙ୍କ ଆଲୋଚନା କରିବା ପାଇଁ ଯେଉଁ ଏଜେଣ୍ଡା ପ୍ରସ୍ତୁତ ହେଉଥିଲା ତାକୁ ଆପଣ ସାଙ୍ଗରେ ଆଣିଛନ୍ତି ତ ସାର୍ବଜନୀନ ସେବା ଉଠେଇବାକୁ ପଡ଼ିବ ଆମର ପ୍ରଥମ ଏଜେଣ୍ଡା ଥିଲା ଆମ ଓଡ଼ିଶାରେ ବର୍ତ୍ତମାନ ତାର କାମ ପ୍ରଥମ ଦ୍ୱିତୀୟ ଭାରତ ପ୍ରଧାନମନ୍ତ୍ରୀ ସ୍ଥାନ ଦ୍ୱିତୀୟ ହେଉଛି ଦାସ ଆପଣଙ୍କ ଦ୍ୱାରା ସତ୍ୟବାଦୀ କରିବେ ଆଉ ତୃତୀୟ ହେଉଛି ମୋର ସମବାୟ କେନ୍ଦ୍ର ଚତୁର୍ଥ ଗୋବିନ୍ଦ ମିଶ୍ରଙ୍କର ଚମ୍ପା ପର୍ଯ୍ୟନ୍ତ ତାକୁ କେମିତି ଆମେ ବଢ଼େଇବା ଏଇଆ ତ ଯାହା କୁହନ୍ତୁ ଗୋବିନ୍ଦ ମିଶ୍ର ସିନା ଦଶପଲ୍ଲା ଆନ୍ଦୋଳନ ସମୟରେ କିଛି ପଢ଼େଇଲେ ସେଠୁ ଯାଇ ସେ ଗାନ୍ଧିଜୀଙ୍କ ଭାଷଣରେ କିଛି ବର୍ଷ ରହିଲା ପରେ ସେଠୁ ଓଡ଼ିଶା ପାଇଁ ବେଶ ଭଲ କାମ କରୁଛନ୍ତି ନୀଳକଣ୍ଠ ବାବୁ ମୋର କିନ୍ତୁ ଚିନ୍ତା ହେଉଛି ବାଲେଶ୍ୱର କଂଗ୍ରେସର ସମସ୍ୟା ଏଇ ନୀଳଗିରି ବଜାର ପ୍ରଜାମାନଙ୍କ କଥା ହଁ ସେମାନେ ରାଜ୍ୟ ଛାଡ଼ି ପଳାଇ ଏପର୍ଯ୍ୟନ୍ତ ଗୋବରବନ୍ଦୀ ଅଞ୍ଚଳରେ ପଡ଼ିଛନ୍ତି ସେମାନଙ୍କର ପରିଧାନ ବ୍ୟବସ୍ଥା କିଛି ବି ଆଉ ଗୋଟେ କଥା ଜାଣିଛନ୍ତି ଇଂରେଜ ଅଫିସର ମାନେ ଆସି ବାଲେଶ୍ୱର ମୋର ପ୍ରଜାତନ୍ତ୍ର ଅଫିସ ଖାନତଲାସ କରୁଛନ୍ତି ତାପରେ ମକଦ୍ଦମା ବି ଚାଲିଛି ସେଥିପାଇଁ ଆମେ ସମସ୍ତେ ତମକୁ କରୁଛୁ ମକଦ୍ଦମା ତ ଆଦୌ ଚିନ୍ତା କରୁଛୁ ଆମ ପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ଚାନ୍ଦିପୁରରେ ଥିବା ସବୁ ଗୋଚର ସରକାରୀ ଅଫିସର ମାନେ ସବୁ ବନ୍ଦୋବସ୍ତ ସବୁ ନିଜ ନାମରେ ଲେଖି ଦେଇଛନ୍ତି ଶହ ଶହ ଗ୍ରାମବାସୀ ତାର ପ୍ରତିବାଦ କରିଛନ୍ତି ପ୍ରତିବାଦ କଲେ କ'ଣ ଇଂରେଜ ପଲିଟିକାଲ ଏଜେଣ୍ଟ ମାନେ ଏଥିରେ ମୁଣ୍ଡ ତୋଳୁନାହାନ୍ତି କିଛି ଯଦି ଏଇ କଥା କିଛି ହାଇ ଲେଭେଲରେ ଉଠାନ୍ତେ ତାହେଲେ କିଛି ସମାଧାନ ଖାଲି କ'ଣ ଇଂରେଜ ଅଫିସର ଦେଖିବା ଆମ ଲୋକମାନେ ବି ସାମିଲ ଅଛନ୍ତି ଆରେ ସେଇ ଲୋକମାନଙ୍କ ପାଇଁ ତ ଆମ ଆନ୍ଦୋଳନର ଏଇ ଅବସ୍ଥା ଆପଣ ନିଜେ ଦେଖନ୍ତୁ ନା କନିକା ରାଜାଙ୍କ ବିରୁଦ୍ଧରେ ପ୍ରଜାମାନେ କେତେ ବର୍ଷ ହେଲାଣି ଆନ୍ଦୋଳନ କଲେ କିନ୍ତୁ ଇଂରେଜମାନେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି ତ ସେଥିପାଇଁ ମୁଁ ଚିନ୍ତା କରୁଛି ଆମେ ଗାନ୍ଧିଜୀଙ୍କ ସହ ଏ ବିଷୟରେ ଆଲୋଚନା କରିବା ସେ ଆମକୁ ଯାହା ପରାମର୍ଶ ଦେବେ ସେଇ ଅନୁସାରେ କାମ କରିବାଟା ଆମର ଉଚିତ ମୋର ବି ସେଇ ଆପଣମାନେ କିଛି ପାଟି ତୁଣ୍ଡ କାହିଁ କରୁଛନ୍ତି ଟିକେ ଧୀରେ ଧୀରେ ବସନ୍ତୁ ଟିକେ ଗାନ୍ଧିଜୀ ଆସିଛନ୍ତି ଆପଣମାନଙ୍କ ସହିତ ଦେଖା ହେବେ ଆପଣମାନଙ୍କର ସମସ୍ୟା ବୁଝିବେ ଆପଣମାନେ ଏମିତି ପାଟି ତୁଣ୍ଡ କରିବାର କିଛି ସମସ୍ୟାର ସମାଧାନ ହେଇପାରିବ ବସି ପଡ଼ ଗାନ୍ଧିଜୀ ଆସିଛନ୍ତି ନିଶ୍ଚୟ ଆପଣଙ୍କ ସହିତ ଦେଖା ହେବେ ଠିକ ଅଛି ତ ଗାନ୍ଧିଜୀ ଆସୁଛନ୍ତି ତୁରନ୍ତ ବାବା ଆସନ୍ତୁ महात्मा गांधी की महात्मा गांधी की महात्मा गांधी की मोबाइल दिखाई करो
ଫସଲ ନଷ୍ଟ ହୋଇଯାଇଛି। ଗାଈଗୋରୁ ସବୁ ବନ୍ୟାରେ ଭାସି ଯାଇଛନ୍ତି। ସରକାର ଖର୍ଚ୍ଚ ବଢୁନି, ବାଧ୍ୟ ଲୋକମାନେ କଲିକତା ଚାଲିଯାଉଛନ୍ତି। ମୁଁ ତ ରାଜା ମହାରାଜା ନୁହେଁ, ଏ ଇଂରେଜ ଶାସକ ନୁହେଁ। ମୁଁ ତମ ଭଳିଆ ଜଣେ ଫକୀର। ତଥାପି ମୁଁ ଯାହା ଯାହା ହେବ ମୁଁ ତମମାନଙ୍କ ପାଇଁ ନିଶ୍ଚୟ କରିବି। ଆପଣ ଚାହିଁଲେ ସବୁ କିଛି କରିପାରିବେ। ତମରେ ବିଶ୍ୱାସ ବଜାୟ ରଖିବା ପାଇଁ ଈଶ୍ୱର ମୋତେ ସାହାଯ୍ୟ କରନ୍ତି। ଆଚ୍ଛା ବାବୁ, ତମେ କି ତମେ ତମେ ଟିକେ ଟିକେ ଖାଲି ଆଗକୁ ଆସ, ଟିକେ ଖାଲି ତମେ କି ମୁଁ ଏ ଗାଁର ସ୍କୁଲ ମାଷ୍ଟର। ତମେ ଚଳୁଛ କେମିତି? ତମର ସ୍ତ୍ରୀ ପିଲା କେତେ? 10 ଟଙ୍କା ମାସକୁ ଦରମା, ମୋ ସ୍ତ୍ରୀ ଆଉ 2ଟି ପିଲା। এই 10 ଟଙ୍କାରେ ତମେ ଚଳୁଛ କେମିତି? ତମେ ତମେ କଣ ଖାଉଛ? ଭାତ ଆଉ ମାଛ, ଡାଲି କି ପନିପରିବା କିଛି ନାହିଁ। ହଁ, କେବେ କେବେ ତରକାରୀ ବି ହୁଏ। ଘିଅ କି ଦୁଧ ଗୋଟେ ଖାଇପାରେ। এই ଯୁଗ ଲୋକମାନେ ଭାତ ଖାଇବାକୁ ପାଉନାହାନ୍ତି। ଆଚ୍ଛା, ତମର ଅନ୍ୟ କିଛି ଆୟ ଅଛି? ନା କୌଣସି କଥା ମୋତେ ଲୁଚାଅନି। ଏଇ ଗାଁ ବାଲା ତାଙ୍କ ପିଲାଙ୍କୁ ଫେରାଇବାକୁ ତମକୁ କିଛି ଦିଅନ୍ତି? ନା, ସେମାନେ କିଛି ଦିଅନ୍ତିନି। ସେକ୍ରେଟାରୀ ମଝିରେ ମଝିରେ କିଛି ପଠାଏ। ଆଉ କଲିକତାରୁ ମୋ ବାପା ମାସକୁ 7-8 ଟଙ୍କା ପଠାଏ। ହେଲେ ଏ 2 ବର୍ଷ ହେଲା ମୋ ବାପା ମରିଗଲେ। ଏଇ 2 ବର୍ଷ ତମେ ଚଳୁଛ କେମିତି? ବହୁତ କଷ୍ଟ ଆଜ୍ଞା। ସେକ୍ରେଟାରୀ ବି ମଝିରେ ମଝିରେ ଆମକୁ ସାହାଯ୍ୟ ଟିକେ କରେ। ସେକ୍ରେଟାରୀ ଏ ଗାଁର ଜମିଦାର ପିଲାବାଲା ତାହେଲେ ସେଇ ତମକୁ ଖାଇବାକୁ ଦିଅନ୍ତି? ନା ନା, ମୋ ପିଲାମାନେ କେବେ ଖାଆନ୍ତିନି। ମୁଁ ମଝିରେ ମଝିରେ ଯାଇ ତାଙ୍କ ପାଖରେ ଖାଇଦେଇଥାଏ। ତମ ଗାଁର ଅବସ୍ଥା କେମିତି? କୋଉମାନେ ତମଠୁ ଭଲରେ ଅଛନ୍ତି? ମୁଁ ଜମିଦାର ତଳକୁ 60ଟି ପରିବାରରୁ 40ଟି ପରିବାରଙ୍କ ଅବସ୍ଥା ମୋ ଆଉ 20ଟି ପରିବାରର ଅବସ୍ଥା ଅତି ଦୟନୀୟ। ବନ୍ୟା ଯୋଗୁଁ ଆମର ଏଭଳି ସବୁ ଅବସ୍ଥା ହେଇଛି ଆଜ୍ଞା। ବନ୍ୟାକୁ ବନ୍ଦ କରିବା ମୋର ଶକ୍ତି ନାହିଁ, ବନ୍ଧ ବି ବାନ୍ଧି ପାରିବେ। ଯଦି ତମର ବଳ ଅଛି ତାହେଲେ ତମେ ଗୋଟେ ନିରାପଦ ସ୍ଥାନକୁ ଚାଲିଛ, ଆଉ ସାଙ୍ଗରେ ସେ 60ଟି ପରିବାର ଧରି ସେଇଠି ସେଠି ଆମେ କଣ କରିବା? ପରଟ ଦ୍ୱାରା ସୂତା କାଟିବା ଲୋକଙ୍କୁ ଶିଖାଅ। ଅରଟ ମୁଁ ଯୋଗେଇଦେବି, ହେଲା, ଶିଖେଇବା ଲୋକ ବି ମୁଁ ପଠେଇଦେବି। ହେଲେ ଆପଣ ଏ କଥା କାହିଁକି କହୁଛନ୍ତି? ତମ ସେକ୍ରେଟାରୀ ଜମିଦାର ଇଂରେଜ ମାନଙ୍କର ତମେ ଯୋଉ ଶିକ୍ଷା ଦେଇଛ ସେ ଶିକ୍ଷାର ମୂଲ୍ୟ କିଛି ନାହିଁ। ତମକୁ ଚାଷ କରିବ ଯୋଉଠି ବ୍ୟକ୍ତି ନିଜେ ସ୍ୱାଧୀନ ନୁହେଁ, ସେ ସ୍ୱାଧୀନତାର ପାଠ ପଢିବ କେମିତି? ମୁଁ ପାରିବି, ମୁଁ ନିଶ୍ଚୟ ପାରିବି। ଯେବେ କନିକା ରାଜା ଅତ୍ୟାଚାର କହୁଛି, କନିକା ରାଜା ସବୁ ସମସ୍ୟାର ସମାଧାନ ହୁଏନି। ଚୁପ ରୁହ। ମୁଁ ତମର ନେତା ଚକ୍ରଧର ତମେ ତାପରେ ସେ ସାହାଯ୍ୟ ହେଲା। महात्मा गांधी की जय, महात्मा गांधी की जय, महात्मा गांधी की जय। महात्मा गांधी की जय, महात्मा गांधी की जय।
ସଂଗ୍ରାମୀ କଲ୍ୟାଣୀ ଉତ୍ତରମୂଳକ ବ୍ୟବସାୟ ସମ୍ପର୍କରେ 1 ଲକ୍ଷ ଟଙ୍କା ଓ ଓଡ଼ିଶାରେ କୁଟୀର ବ୍ୟବସାୟ ପାଇଁ 1 ଲକ୍ଷ ଟଙ୍କା ଦାନ କରିଛନ୍ତି। କେବଳ ସେତିକି ନୁହଁ, ସେ ତାଙ୍କ ସ୍ତ୍ରୀ ଭଦ୍ରକରେ ଆସି ଆଶ୍ରମ କରି ରହିବେ। ତାଙ୍କ ସହିତ ଈଶ୍ୱରଲାଲ ବ୍ୟାସ ଆଉ ପୁରୁବାଇ ସଂସାର ତ୍ୟାଗ କରି ସେବାବ୍ରତ ପାଇଁ ସ୍ୱରରେ ଆଶ୍ରମ କରୁଛନ୍ତି। ମୋର ବିଶ୍ୱାସ ଆମେ ନିଶ୍ଚୟ ସ୍ୱାଧୀନତା ପାଇବା। ସ୍ୱରାଜ ଆମକୁ ନିଶ୍ଚୟ ମିଳିବ। ଆମେ ଆମକୁ କଟକ ପହଞ୍ଚିବା। ଆପଣଙ୍କ ମୁତାବକ 8 ତାରିଖରେ ମୁଁ କଟକ ପୁଲିସରେ ପହଞ୍ଚିବି। ପୁଲିସରେ ମୋ ସାଧାରଣ ସ୍ୱଭାବ ଓଡ଼ିଆରେ ମୂଳ ଭାବ ଥିଲେ ବି ମୁଁ ମଧୁସୂଦନ ଦାସଙ୍କ ସହିତ ଦେଖାଦେବି। ଭାଷାକୋଷର ଲେଖକ ଗୋପାଳ ଚନ୍ଦ୍ର ପ୍ରହ୍ଲାଦ ସେ ମୋତେ ନିମନ୍ତ୍ରଣ କରିଛନ୍ତି। ତାଙ୍କ ଘରେ ମୁଁ ଦିନଟିଏ ଏହି ଅନୁସାରେ ମୋ ପ୍ରସ୍ତୁତ ଠିକ୍। ଗାନ୍ଧୀଜୀଙ୍କର ଓଡ଼ିଶା ପ୍ରତି ମନୋଭାବକୁ ଲକ୍ଷ୍ୟ କରି ଗୋପବନ୍ଧୁ ଦାସ କବିତାଟି ଦକ୍ଷିଣ ମହାତ୍ମା ଘାତକ ଅନ୍ତରେ କହିଥିଲେ ମତେ ଦୁଃଖ ଏକାନ୍ତରେ ଦେଖି ଦାରୁଣ ଦୃଶ୍ୟ ହୁଏ ବନା ଅନସରେ ଆଜି ତେଜସ୍ୱୀ ପରାଣ ବଞ୍ଚି ପାରୁବଣି ଦେଖିଏ କସଳ ସତ ଗୁଣେ ଶ୍ରେୟ ଓ ମରଣ ମାତ୍ର ଏ ପରାଣେ ରହିଛି ଭରସା ଅଚିରେ ଦେଶର ଘୁଞ୍ଚିବ ଏ ଦଶା। ମହାତ୍ମା ଗାନ୍ଧୀଙ୍କର ତୃତୀୟ ଓଡ଼ିଶା ଗସ୍ତ ଶେଷ ହେଲା 1927 ମସିହା ଡିସେମ୍ବର 21 ତାରିଖରେ। ଆଉ ସେତେବେଳେ ତାଙ୍କରି ନେତୃତ୍ୱରେ ଓଡ଼ିଶାରେ ଚାଲିଥାଏ ଗଦି ଆନ୍ଦୋଳନ।